ବିପଦ ଶତ୍ରୁମାନଙ୍କ ଠାରୁ ନୁହେଁ, ବରଂ ଆଖପାଖର ଲୋକଙ୍କ ଠାରୁ ହୋଇଥାଏ। କାରଣ ଡଙ୍ଗା ଭିତରର ଛିଦ୍ର ଯୋଗୁଁ ବୁଡି ଯାଇଥାଏ, ବାହାରର ଜଳ ଯୋଗୁଁ ନୁହେଁ। ବିଶ୍ୱାସ ନ ମିଳୁ ଦୁଃଖ କର ନାହିଁ। ଲୋକେ କହିବାରେ କଣ ମିଳୁଛି? ତେଲ ବି ଜଳୁଛି, ସଳିତା ମଧ୍ୟ ଜଳୁଛି, କିନ୍ତୁ ଲୋକେ କହୁଛନ୍ତି ଦୀପ ଜଳୁଛି। ସଂସାର ଆବଶ୍ୟକତା ନିୟମ ଅନୁସାରେ ଚାଲିଥାଏ। ଶୀତଦିନେ ଯେଉଁ ସୂର୍ଯ୍ୟଙ୍କୁ ଅପେକ୍ଷା କରାଯାଇଥାଏ, ଖରାଦିନେ ସେହି ସୂର୍ଯ୍ୟଙ୍କୁ ତିରସ୍କାର କରାଯାଇଥାଏ। ଆପଣଙ୍କର ମୂଲ୍ୟ ସେତେବେଳେ ହୋଇଥାଏ, ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିଥାଏ। କାହା ଘର ଝିଅ କୋଉ ପୁଅ ସହ ପଳାଇଲା, କାହାର ନୂଆ କାର କିଣା ହୋଇଛି, କିଏ କେମିତି ପଇସା କମାଉଛି, କାହା ଘରେ କିଏ ଆସି ରହିଛି, କିଏ କେଉଁଠି ଗପିଲା, କେଉଁଠି ବସିଲା, କାହା ଘରେ କଣ ହେଉଛି, ଏମିତି କଥାରେ ଗୁଡାଏ ଲୋକ ଗୁଡାଏ ସମୟ ନଷ୍ଟ କରି ପକାନ୍ତି। ହେଲେ ନିଜ ଘରେ କଣ ହେଉଛି, ନିଜ ସଂସାର କେମିତି ଚାଲିଛି, ତାହା ଜାଣିବାକୁ ସମୟ ପାଆନ୍ତି ନାହିଁ। ଦିନେ ଦୁଃଖ ଟଙ୍କାକୁ କହିଲା କି, ତୋର କେତେ ସୌଭାଗ୍ୟ, ତୋତେ ସମସ୍ତେ ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମୋର କେତେ ଦୁର୍ଭାଗ୍ୟ ଯେ ସମସ୍ତେ ମୋ ଠାରୁ ଦୂରେଇ ଯାଉଛନ୍ତି। ଟଙ୍କା ବହୁତ ସୁନ୍ଦର ଉତ୍ତର ଦେଇ କହିଲା, ସବୁଠାରୁ ସୌଭାଗ୍ୟ ତ ତୋର, ତତେ ପାଇବା ପରେ ଲୋକେ ତାଙ୍କ ନିଜ ଲୋକଙ୍କୁ ମନେ ପକାନ୍ତି। ଦୁର୍ଭାଗ୍ୟ ତ ମୋର, ମତେ ପାଇବା ପରେ ନିଜ ଲୋକଙ୍କୁ ବି ଭୁଲି ଯାଆନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ବିପଦ ଶତ୍ରୁମାନଙ୍କ ଠାରୁ ନୁହେଁ, ବରଂ ଆଖପାଖର ଲୋକଙ୍କ ଠାରୁ ହୋଇଥାଏ। କାରଣ ଡଙ୍ଗା ଭିତରର ଛିଦ୍ର ଯୋଗୁଁ ବୁଡି ଯାଇଥାଏ, ବାହାରର ଜଳ ଯୋଗୁଁ ନୁହେଁ। ବିଶ୍ୱାସ ନ ମିଳୁ ଦୁଃଖ କର ନାହିଁ। ଲୋକେ କହିବାରେ କଣ ମିଳୁଛି? ତେଲ ବି ଜଳୁଛି, ସଳିତା ମଧ୍ୟ ଜଳୁଛି, କିନ୍ତୁ ଲୋକେ କହୁଛନ୍ତି ଦୀପ ଜଳୁଛି। ସଂସାର ଆବଶ୍ୟକତା ନିୟମ ଅନୁସାରେ ଚାଲିଥାଏ। ଶୀତଦିନେ ଯେଉଁ ସୂର୍ଯ୍ୟଙ୍କୁ ଅପେକ୍ଷା କରାଯାଇଥାଏ, ଖରାଦିନେ ସେହି ସୂର୍ଯ୍ୟଙ୍କୁ ତିରସ୍କାର କରାଯାଇଥାଏ। ଆପଣଙ୍କର ମୂଲ୍ୟ ସେତେବେଳେ ହୋଇଥାଏ, ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିଥାଏ। କାହା ଘର ଝିଅ କୋଉ ପୁଅ ସହ ପଳାଇଲା, କାହାର ନୂଆ କାର କିଣା ହୋଇଛି, କିଏ କେମିତି ପଇସା କମାଉଛି, କାହା ଘରେ କିଏ ଆସି ରହିଛି, କିଏ କେଉଁଠି ଗପିଲା, କେଉଁଠି ବସିଲା, କାହା ଘରେ କଣ ହେଉଛି, ଏମିତି କଥାରେ ଗୁଡାଏ ଲୋକ ଗୁଡାଏ ସମୟ ନଷ୍ଟ କରି ପକାନ୍ତି। ହେଲେ ନିଜ ଘରେ କଣ ହେଉଛି, ନିଜ ସଂସାର କେମିତି ଚାଲିଛି, ତାହା ଜାଣିବାକୁ ସମୟ ପାଆନ୍ତି ନାହିଁ। ଦିନେ ଦୁଃଖ ଟଙ୍କାକୁ କହିଲା କି, ତୋର କେତେ ସୌଭାଗ୍ୟ, ତୋତେ ସମସ୍ତେ ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମୋର କେତେ ଦୁର୍ଭାଗ୍ୟ ଯେ ସମସ୍ତେ ମୋ ଠାରୁ ଦୂରେଇ ଯାଉଛନ୍ତି। ଟଙ୍କା ବହୁତ ସୁନ୍ଦର ଉତ୍ତର ଦେଇ କହିଲା, ସବୁଠାରୁ ସୌଭାଗ୍ୟ ତ ତୋର, ତତେ ପାଇବା ପରେ ଲୋକେ ତାଙ୍କ ନିଜ ଲୋକଙ୍କୁ ମନେ ପକାନ୍ତି। ଦୁର୍ଭାଗ୍ୟ ତ ମୋର, ମତେ ପାଇବା ପରେ ନିଜ ଲୋକଙ୍କୁ ବି ଭୁଲି ଯାଆନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।